ଶସ୍ତାରେ ଲୋନ୍ ଦେଉଛି ଏସ୍ବିଆଇ। 10 ବର୍ଷ ପାଇଁ ମିଳିବ ପର୍ସନାଲ ଲୋନ୍, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଏହି ଟଙ୍କା। କେତେକ ସମୟରେ ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଆମକୁ ଟଙ୍କାର ଆବଶ୍ୟକତା ହୋଇଥାଏ, ଏହି ସମୟରେ ପର୍ସନାଲ ଲୋନ୍ ସବୁଠାରୁ ଭଲ ବିକଳ୍ପ। କିନ୍ତୁ ଇନକମ୍ ସୋର୍ସ କାରଣରୁ ପର୍ସନାଲ ଲୋନ୍ ମିଳିବା ସହଜ ହୋଇନଥାଏ, କିନ୍ତୁ ଏଭଳି ସ୍ଥିତିରେ ଆପଣଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସହଜରେ ଋଣ ମିଳିପାରିବ। ଏହି ବାବଦକୁ ଆପଣଙ୍କୁ ମାସିକ ଇଏମ୍ଆଇ ମାଧ୍ୟମରେ ଋଣ ପରିଶୋଧ କରିବାକୁ ପଡ଼ିବ। ଧରାଯାଉ ଜଣେ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 10 ବର୍ଷ ପାଇଁ 20 ଲକ୍ଷ ଟଙ୍କା ପର୍ସନାଲ ଲୋନ୍ ନେଇଛି, ତେବେ ଆପଣଙ୍କୁ ପ୍ରତି ମାସରେ କେତେ ଇଏମ୍ଆଇ ଦେବାକୁ ପଡ଼ିବ? ଇଏମ୍ଆଇ ରାଶି ସୁଧ ଉପରେ ନିର୍ଭର କରେ। ସେପଟେ ସିବିଲ୍ ସ୍କୋର ଉପରେ ଆଧାର କରି ସୁଧ ହାର ନିର୍ଣ୍ଣୟ କରାଯାଏ। ଏକ ଭଲ ସିବିଲ୍ ସ୍କୋର କିମ୍ବା କ୍ରେଡିଟ୍ ସ୍କୋରର ଅର୍ଥ ହେଉଛି ଆପଣଙ୍କୁ କମ୍ ସୁଧ ହାରରେ ଋଣ ମିଳିପାରିବ। ସାଧାରଣତଃ ସିବିଲ୍ ସ୍କୋର 300ରୁ 900 ପଏଣ୍ଟ ମଧ୍ୟରେ ଗଣନା କରାଯାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ଜଣେ ଗ୍ରାହକଙ୍କ ସିବିଲ୍ ସ୍କୋର ଅତି କମ୍ରେ 750ରୁ ଅଧିକ ଥାଏ, ତେବେ ସେ ସହଜରେ ଋଣ ପାଇପାରିବେ ଏବଂ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧ ହାରରେ ଋଣ ପ୍ରଦାନ କରନ୍ତି। ସ୍କୋରକୁ ଉନ୍ନତ କରିବାକୁ ହେଲେ ବ୍ୟାଙ୍କ କଷ୍ଟମରଙ୍କୁ ଶୃଙ୍ଖଳିତ ଆର୍ଥିକ କାରବାର କରିବା ଉଚିତ। ଏକ ଖରାପ ସିବିଲ୍ ସ୍କୋରର ଅର୍ଥ ହେଉଛି ଋଣ ପାଇବା ସମ୍ଭାବନା କମ୍ ଓ ଯଦି ବି ଋଣ ମିଳିଥାଏ ତେବେ ଏଥିରେ ଅଧିକ ସୁଧ ହାର ଲାଗିଥାଏ। ଏସ୍ବିଆଇର ୱେବସାଇଟ୍ ଅନୁଯାୟୀ 800ରୁ ଅଧିକ ସିବିଲ୍ ସ୍କୋର ଥିବା ଗ୍ରାହକ 11% ହୋମ୍ ଲୋନ୍ ପାଇବାକୁ ଯୋଗ୍ୟ ଅଟେ। 700ରୁ 799 ମଧ୍ୟରେ ସିବିଲ୍ ସ୍କୋର ଥିଲେ 12% ହୋମ୍ ଲୋନ୍ ମିଳିବ। 700ରୁ 749 ସିବିଲ୍ ସ୍କୋର ଥିଲେ 13% ଏବଂ 650ରୁ 699 ପାଇଁ 14.5% ସୁଧ ହାରରେ ହୋମ୍ ଲୋନ୍ ମିଳିବ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।